ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରଯୋଜିତ କଟକ ଶିକ୍ଷା ଜିଲ୍ଲା ତରଫରୁ ମୁଁ ଶ୍ରୀ ରାଜେନ୍ଦ୍ରନାଥ କଳିଙ୍ଗ ନୋଡାଲ ବିଦ୍ୟାପୀଠ ଚୌଦ୍ୱାରର ଗଣିତ ଶିକ୍ଷକ ୟୁଟ୍ୟୁବ୍ ଅନଲାଇନ୍ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ ଜଣାଉ ଗତ କ୍ଲାସ୍ରେ ଆମେ ଅଙ୍କନର ପ୍ରଥମ ଅଧ୍ୟାୟ ଅର୍ଥାତ୍ ଅନୁଶୀଳନୀ ସିକ୍ସ ଏ ସମ୍ପର୍କରେ ଆଲୋଚନା କରିଥିଲେ ଆଜି ଆମେ ଅନୁଶୀଳନୀ ସିକ୍ସ ବି ର କେତେ ଗୁଡ଼ିଏ ଅଙ୍କନକୁ ବର୍ତ୍ତମାନେ ଅଭ୍ୟାସ କରିବା ତାହେଲେ ଏଥିରେ ମୁଖ୍ୟ ଜିନିଷ ହେଲା ଆମର ସ୍ପର୍ଶକ ଅଙ୍କନ ତାହେଲେ ସ୍ପର୍ଶକ ଅଙ୍କନ କରିବା ପୂର୍ବରୁ ଆମକୁ କେତୋଟି ଉପପାଦ୍ୟ ଅନୁସିଦ୍ଧାନ୍ତ ଆରି ଉପରେ ଆଲୋକପାତ କରିବାକୁ ପଡ଼ିବ ତେବେ ପ୍ରଥମେ ଆମେ ଜାଣିବା ଯଦି ଗୋଟେ ବୃତ ର ଏକ ସ୍ପର୍ଶକ ଆମେ ଅଙ୍କନ କଲେ ସ୍ପର୍ଶକଟିଏ ରହିଲା ସ୍ପର୍ଶକ ଆମେ କାହାକୁ କହିବା ନା ବୃତ୍ତର ଅନେକ ଗୁଡ଼ିଏ ବିନ୍ଦୁ ମଧ୍ୟରୁ ଏକମାତ୍ର ବିନ୍ଦୁ ଏବଂ ସରଳ ରେଖାର ଅନେକ ଗୁଡ଼ିଏ ବିନ୍ଦୁ ମଧ୍ୟରେ ଯଦି ଗୋଟିଏ ବିନ୍ଦୁ ଉଭୟର ସାଧାରଣ ବିନ୍ଦୁ ହୋଇଥାଏ ଅର୍ଥାତ୍ ସି ଯଦି ଆମର ବୃତ୍ତର ଏକ ସେଟ ଏବଂ ଏଲ୍ ହେଲା ବୃତର ଆମର ସରଳ ରେଖାର ଗୋଟିଏ ସେଟ୍ ତାହେଲେ ଆମେ ଜାଣିବା ଏଲ ଇଣ୍ଟର ସେକ୍ସନ୍ ସି ଯାହାକୁ ଆମେ କହିଲେ ସି ଏକ ବିନ୍ଦୁ ତାହେଲେ ଏଲ୍ ହେଉଛି ଆମର ସରଳ ରେଖାର ବିନ୍ଦୁମାନଙ୍କର ସେଟ୍ ଏବଂ ସିକୁ ଆମେ କଲେ ବୃତର ପ୍ରତ୍ୟେକ ବିନ୍ଦୁମାନଙ୍କୁ ନେଇ ଗଠିତ ଏକ ସେଟ୍ ତାହେଲେ ସେଇ ଦୁଇଟିର ଇଣ୍ଟରସେକ୍ସନ୍କୁ ଯଦି ଆମେ ଯିବା ତାହେଲେ ସେଇଟା ହେବ ସି ହିନ୍ଦୁ ତାହେଲେ ଏଥିରୁ ଆମେ ସ୍ପଷ୍ଟ ଜାଣିଲେ ଯେ ଏଇ ପି ବିନ୍ଦୁଟି ଏଲ୍ ଉପରେ ଅବସ୍ଥିତ ବୃତ ଉପରେ ଅବସ୍ଥିତ ତେଣୁ ବୃତର ଏଲ୍ ହେଉଛି ଏକ ସ୍ପର୍ଶକ ତାପରେ ଆମେ ପଢ଼ିଛେ ଉପାଧ୍ୟରେ ଯେ ବୃତର ଏକ ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ ଅର୍ଥାତ୍ ଓ ଯଦି ବୃତର କେନ୍ଦ୍ର ହୁଏ ଓ ପି ହେଲା ବୃତର ବ୍ୟାସାର୍ଦ୍ଧ ଏବଂ ଏଲ୍ ହେଲା ଆମର ସ୍ପର୍ଶକ ସେ କହିଲା ବୃତର ଏକ ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ ତାହେଲେ ଏଇଆକୁ ନେଇ ଆମର ଅଙ୍କନ କରିବାକୁ ପଡ଼ିବ ସିଏ ଯେତେବେଳେ କହିଥିବ ଗୋଟେ ବୃତ ଅଙ୍କନ କର ତାର ଏକ ସ୍ପର୍ଶକ ଅଙ୍କନ କର ସେଥିପାଇଁ ଆମକୁ ଏଇ ଉପାଦ୍ୟର ପ୍ରୟୋଗ କରିବାକୁ ପଡ଼ିବ ତାହେଲେ ସେ କ'ଣ କହିଛି ଦେଖ ଅନୁଶୀଳନୀ ସିକ୍ସ ବି ର ଏକ ନମ୍ବର କ'ଣ କହିଲା ତିନି ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ ଅଙ୍କନ କର ଆମେ ବର୍ତ୍ତମାନେ କ'ଣ କରିବା ତିନି ସେଣ୍ଟିମିଟର ବ୍ୟାସାର୍ଦ୍ଧ ନେଇକିରି ଆମେ ବୃତ୍ତଟିଏ ଅଙ୍କନ କରିଦେଲେ ବୃତଟି ଅଙ୍କନ କରିସାରିବା ପରେ ଯେଉଁଠାରୁ ଆମେ ନେଇକିରି ତିନି ସେଣ୍ଟିମିଟର କାଟିଥିଲେ ସେଇ ବିନ୍ଦୁଟି ହେଲା ଆମର ଓ ବିନ୍ଦୁ ଏବଂ ବ୍ୟାସାର୍ଦ୍ଧକୁ ଆମେ ନେଇଛେ ତିନି ସେଣ୍ଟିମିଟର ବର୍ତ୍ତମାନ ଯେକୌଣସି ଜାଗାରେ ଏକ ବ୍ୟାସାର୍ଦ୍ଧ ଆମେ କରିଦେଲେ ମନେକର ଓ ପି ହେଲା ଏହାର ବ୍ୟାସାର୍ଦ୍ଧ ସେ କହିଛି ଏଇ ବୃତର ଏକ ସ୍ପର୍ଶକ ଅଙ୍କନ କରେ ତାହେଲେ ଆ ପୂର୍ବରୁ ଆମେ କଣ ଆଲୋଚନା କରୁଥିଲେ ଆମେ କହୁଥିଲେ ବୃତର ଏକ ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁ ଗମି ବ୍ୟାସାର୍ଦ୍ଧ ପ୍ରତି ଲମ୍ବ ତାହେଲେ ଯେହେତୁ ଓ ସି ହେଲା ବ୍ୟାସାର୍ଦ୍ଧ ଇ ହେଲା ବୃତ ଉପରିସ୍ଥ ଏକ ବିନ୍ଦୁ ତାହେଲେ ଏଇ ଇ ବିନ୍ଦୁରେ ଆମେ ନବେ ଡିଗ୍ରୀ ଅଙ୍କନ କରିଦଉ ଯୋଉ ନବେ ଡିଗ୍ରୀଟି ଆମେ ଅଙ୍କନ କରିଦେଲେ ତାକୁ ଯଦି ଆମେ ଯୋଡ଼ିଦବା ତାହେଲେ ସେଇଟା ହେଇଯିବ ବୃତର ଏକ ସ୍ପର୍ଶକ वृतर स्पर्शक कहले जगार बर्तमान पी टी को कहले वृतर स्पर्शक एक नंबर प्रश्न जो सेंटीमीटर व्यासार्द विशिष्ट गोटे वृत्त अंकन कर आम तीन सेंटीमीटर व्यासार्द नहीं वृत्त अंकन कले कलेक्ता वृत्तर जेको एक बिंदु स्पर्शक अंकन कर जेकोसी एक बिंदु रे स्पर्शक अंकन कले जे कहे मुझे गोटा बिंदु नहींक्र स्पर्शक करी ठीक अच्छी बर्तमान जोड़ी दब ये এই জায়গায় মনে কর কিউ বিন্দু নেই গেল তারপরে কিউ বিন্দু নবে ডিগ্রি উঠে গেল তাহলে ইয়ে গে স্পর্শক যে যেকোন বিদু রে আমি গোটে স্পর্শক অঙ্কন পারি। তাহলে ইয়ে গলা কেন্দ্রর সাহায্য নেই তাহলে কেন্দ্রর সাহায্য নয়সার্থ পাইবা না কেন্দ্রর সাহায্য নেই আমি বর্তমানে স্পর্শক অঙ্কন কলে দুই নম্বর প্রশ্ন কু ସେ କହିଛି ତିନି ଦଶମିକ ପାଞ୍ଚ ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ କେନ୍ଦ୍ର ବିନ୍ଦୁର ସାହାଯ୍ୟ ନ ନେଇ ବୃତର କୌଣସି ଏକ ବିନ୍ଦୁରେ ସ୍ପର୍ଶକ ଅଙ୍କନ କର ତାମାନେ ଆମେ କେନ୍ଦ୍ରର ସାହାଯ୍ୟ ନବାନି ଯଦି କେନ୍ଦ୍ରର ସାହାଯ୍ୟ ନେଇଯିବା ତାହେଲେ ବ୍ୟାସାର୍ଦ୍ଧ କରିଦେଉଥିଲେ କି ବର୍ତ୍ତମାନ କହିଲା ଯେ କେନ୍ଦ୍ରର ସାହାଯ୍ୟ ନିଅ ନାହିଁ ତାହେଲେ ତା ପାଇଁ ଆମେ ମଧ୍ୟ ଗୋଟେ ଉପପାଦ୍ୟକୁ ଯିବା ଯୋଉ ଉପପାଦ୍ୟର ପ୍ରୟୋଗ ଏଇ ଜାଗାରେ କରିବା ତାହେଲେ ଆଗେ ସେଇ ଉପପାଦ୍ୟୁ ଆମେ ଆଲୋଚନା କରିବା ସେ କହୁଛି ଯଦି ଗୋଟେ ବୃତ କଥା ଆମେ ବିଚାରକୁ ନେଲେ ଏଇଟା ହେଲା ତାର କେନ୍ଦ୍ର କେନ୍ଦ୍ରର ସାହାଯ୍ୟ ଆମେ ନବାନି ଆମେ କହିଲେ ଏଇ ଜାଗାରେ ଧରିନିଅ ଏଇଠି ଗୋଟେ ଏ ବି ଏକ ଜିଆ ହେଲା ଯଦି ଏ ବି ଏକ ଜିଆ ଏବଂ ଏ ବିନ୍ଦୁରେ

ইয়ে হেলা বর্তমানে গোটে জিয়া তাহলে জিয়া দ্বারা বর্তমানে বৃত্তটি কখন এটি গোটে চাপ এটি গোটে চাপ দুইটি চাপ বিভক্ত হয়েছে তাহলে বর্তমানে আমি যদি কইবা ইয়ে হা স্পর্শক এবং এইটা হল আমার জিয়া তো এই চাপটি পড়েলা তেমন এই চাপর রহিলা বিপরীত চাপ তাকে আমি কহিলাম একা চাপ তাহলে সেই একান্তর চাপর ইয়ে রা ଅନ୍ତର୍ଲିଖିତ କୋଣ କେମିତି ଜାଣିବା ଏ ଏମ୍ ବି ଏଇ ଯୋଉ କୋଣଟି ଆର୍ ସହିତ ସମାନ ହେଇଯିବ ତାହେଲେ ଆମେ କଣ ଜାଣିଲେ ବୃତର ଏକ ସ୍ପର୍ଶକ ଏହାର ଯା ସହିତ ଯେଉଁ କୋଣ ଉତ୍ପନ୍ନ କଲା ସେଇ କୋଣର ପରିମାଣ ଏହାର ଏକାନ୍ତର ଚାପର ଅନ୍ତର୍ଲିଖିତ କୋଣର ପରିମାଣ ସହିତ ସମାନ ତାହେଲେ ଏ ଜାଗାରେ ଆମର କେନ୍ଦ୍ରର କୌଣସି ଆବଶ୍ୟକତା ନାହିଁ ଆମେ କଣ କରିବା ନା ବର୍ତ୍ତମାନ ଯେତେବେଳେ ଏଇ ସ୍ପର୍ଶକଟିଏ ଅଙ୍କନ କରିବା କଥା ଚିନ୍ତା କରିବା ତାହେଲେ ଏଇ କନସେପ୍ଟକୁ ଆମ ମାଇଣ୍ଡକୁ ଆଣିବା ଯେ ବୃତ୍ତର ଏକ ସ୍ପର୍ଶକ ଏକ ଯା ସହିତ ଯେଉଁ କୋଣ ଉତ୍ପନ୍ନ କରେ ତାର ପରିମାଣ ଏହାର ଏକାନ୍ତର ଚାପର ଅନ୍ତର୍ଲିଖିତ କୋଣର ପରିମାଣ ସହିତ ସମାନ

স্থানের যেকোন এক স্থানরে আমি কন করা এটি গোটে জিয়া করে দেব হরিণ এ বিদা পরে বর্তমানে এই পট চাপরে আমি যে যেকোন গোটি কোণ করে দই পার হরিণ এইটা কে আমি এ এম বি কোণ হিসাবে গ্রহণ করে নাইলে যেটাকে আগু আমি কোলে এম বি তাহলে এই কোণটি বর্তমানে তুমি পাইল ଆମର କଣ ଥିଲା ଯେତେବେଳେ ଏଇଟା ସ୍ପର୍ଶକ ହେଇଥିବ ଏଇ କୋଣ ସାଙ୍ଗରେ ଏଇ କୋଣର ପରିମାଣ ସମାନ ହେଇଥିବ ତାହେଲେ ଆମେ ଯେତେବେଳେ ସ୍ପର୍ଶକ ଅଙ୍କନ କରିବା ତାହେଲେ ଏଇ କୋଣଟିକୁ ଏଇ ଜାଗାରେ ଆମେ ଉଠେଇଦବା ଆମେ କ'ଣ କରିବା କମ୍ପାସର ମୁନ ଏଇଠି ରଖିବା ଏଇଠି ଚାପଟିଏ କାଟିବା ଏଇ ଜାଗାରେ ଏବଂ ଏ ବିନ୍ଦୁରେ କମ୍ପାସର ମୁନ ରଖି ଏଇଠି ଚାପଟିଏ କାଟିଲେ କାଟିସାରିଲା ପରେ ଏଇ ବିନ୍ଦୁ ଏଇ ବିନ୍ଦୁ ଯେଉଁ ଗୋଟାକି কোনটাকে আমার এইটি উঠেবার আছে তাহলে কম্পাসর মুন পেন্সিলি মুন মধ্যে ব্যবধান আমি রখিলে তাকু আম বেশি ন করি এই জায়গায় আমি কম কলে এটি কম্পাসর মুন এইটি আমি পেনসিল দাগ দিয়ে বর্তমানে চাপ কাটি দেলে তার অর্থ এই যে কোনটি যা এই কোণটি এই জায়গায় হল তাহলে যে এ বিন্দু এটি যে চাপ রহিলা বিন্দু এই দুইটাকে যদি আমি জোড়ি দবা তালে এইটা হয়ে যাব কোণ না স্পষ্ট ବର୍ତ୍ତମାନ ଦେଖ ସେଇ କନସେପ୍ଟରୁ ଏଇ ଜିନିଷଟି ଆସିଛି ଏଇ କୋଣର ପରିମାଣ ସହିତ ଯଦି ଏଇ କୋଣର ପରିମାଣ ହୁଏ ସମାନ ତାହେଲେ ଏଇଟା ହେଇଯିବ ସ୍ପର୍ଶକ ତାହେଲେ ଏଠି ଆମେ କହିଥିଲେ ସ୍ପର୍ଶକ ସହିତ ଯୋଉ କୋଣ କରେ ତା ସହିତ ସମାନ ଯଦି ଓଲଟାଟା ଆମେ କହିବା ଯଦି ଆ ସହିତ ଏଇଟା ସମାନ ହୁଏ ତାହେଲେ ଏଇଟା ହେଇଯିବ ସ୍ପର୍ଶକ ତାହେଲେ ବର୍ତ୍ତମାନ ସ୍ପର୍ଶକ ଅଙ୍କନ କରିବା ପାଇଁ ଆମର ଇଏ ଗୋଟେ ରହିଲା ପଦ୍ଧତି ଆଗରୁ ଆମେ କହିଥିଲେ କେନ୍ଦ୍ରର ସାହାଯ୍ୟ ନେଇକିରି ଇଏ ଗୋଟେ ପଦ୍ଧତି ତାହେଲେ ଦୁଇଟି ପଦ୍ଧତିରେ ଆମେ ଦେଖିଲେ କଣ ହେଲା ନା ସ୍ପର୍ଶକ ଅଙ୍କନ ହେଇଗଲା ଗୋଟାରେ କେନ୍ଦ୍ରର ସାହାଯ୍ୟ ନେଇ ଏକ ନମ୍ବରରେ ଆମେ କଲେ ଦୁଇ ନମ୍ବରରେ କହିଲେ କେନ୍ଦ୍ରର ସାହାଯ୍ୟ ନ ନେଇ ବର୍ତ୍ତମାନ ଆଉ ଗୋଟେ କନସେପ୍ଟ କୁ ଆମେ ଯିବା ଯୋଉଟା କି ତିନି ନମ୍ବର ପ୍ରଶ୍ନରେ ଆସିଲା ତେବେ ସେ ଜିନିଷଟି କଣ কুচি এইটা হল বৃত্ত উপরে আমি গোটা বিন্দুলে অর্থাৎ এটি এই বিন্দু নেই আগুন পি বিন্ু নিয়ে করে বৃত উপরে বর্তমানে সে কুছে যদি বৃত্তর বহিষ্ঠ এক বিন্দু হলে সেটা আমি কিভাবে ভাবে স্পর্শক অঙ্কন করা তাহলে প্রথমে সেই কনসেপ্ট কু যা তাপরে যাই তিন নম্বর কু যা সে কুচি এইটা যদি গোটে বৃত হুয়ে ବୃତର ଇଏ ହେଲା କେନ୍ଦ୍ର ପି ହେଲା ଏକ ବହିଷ୍ଠ ବିନ୍ଦୁ ଏଇ ଜାଗାରେ ପି ଏକ ବହିଷ୍ଠ ବିନ୍ଦୁ ଅଛି ସେ କହୁଛି ପି ବିନ୍ଦୁରୁ ବୃତ ପ୍ରତିସ୍ପର୍ଶକ ଅଙ୍କନ କରିବା ସେଠି କଣ ହେଇଥିଲା ବୃତ ଉପରିସ୍ଥ ଏକ ବିନ୍ଦୁରେ ଆମେ ସ୍ପର୍ଶକ କରିଥିଲେ ବର୍ତ୍ତମାନ ବହିଷ୍ଠ ଏକ ବିନ୍ଦୁରୁ ବୃତ ପ୍ରତିସ୍ପର୍ଶକ ଅଙ୍କନ କରିବା ତାହେଲେ ସେ ଜାଗାରେ ଆମେ କଣ କରିବା ଓ ପି କୁ ଯୋଡ଼ିଦବା ଯୋଡ଼ି ଦେଲା ପରେ ବର୍ତ୍ତମାନ ଏଇଟାକୁ ଆମେ ସମ ଦ୍ୱିଖଣ୍ଡ କରିଦବା କାହାକୁ ନା ଓ ଆଉ ପି ଅର୍ଥାତ କେନ୍ଦ୍ର ଏବଂ ବହିଷ୍ଠ ବିନ୍ଦୁ ସଂଯୋଗ କରୁଥିବା ରେଖା ଖଣ୍ଡକୁ ଆମେ କଣ କରିବା ସମ ଦ୍ୱିଖଣ୍ଡ କରିଦବା ଯଦି ସମ ଦ୍ୱିଖଣ୍ଡ କରିଦେଲେ ତାହେଲେ ଏଇଠି ମନେକର ଏମ୍ ଏକ ବିନ୍ଦୁ ହେଲା ଆମେ ପାଇଲେ ଏମ୍ ଓ ବିନ୍ଦୁ ଯାହା ଏମ୍ ଓ ରେଖା ଖଣ୍ଡର ଦୈର୍ଘ୍ୟ ଯାହା ଏମ୍ପି ରେଖାଖଣ୍ଡର ଦୈର୍ଘ ସେଇଆ ଅର୍ଥାତ୍ ଓ ପି ରେଖାଖଣ୍ଡଟି ସମଦ୍ୱୀଖଣ୍ଡ ହେଇଛି ଏମ୍ ବିନ୍ଦୁକୁ ଯଦି ମୁଁ ସ୍ଥିର ରଖି ଅର୍ଥାତ ଆମର କମ୍ପାସର ମୁନ ରଖି ବର୍ତ୍ତମାନ ଓ ପର୍ଯ୍ୟନ୍ତ ପେନସିଲକୁ ଆଣିଲି କିମ୍ବା ଏମ୍ ବିନ୍ଦୁରେ କମ୍ପାସର ମୁନ ରଖି ଯଦି ପି ପର୍ଯ୍ୟନ୍ତ ପେନସିଲ ମୁନକୁ ଆଣିଲି କମ୍ପାସ ପେନସିଲ ଭିତରେ ବ୍ୟବଧାନ ରଖିଲି ତାହେଲେ ସେଇଟା ହେଇଯିବ କ'ଣ ବ୍ୟାସାର୍ଦ୍ଧ ତାକୁ ନେଇକିରି ଆମେ বর্তমানে ব্রতটি অঙ্কন করে দবা যতটি মুন করে দেি সে বৃত্তরে গোটে নত আমি পাইলে মূল বৃত্তা বর্তমানে নূয় বৃত্তে মূল বৃত্তু সেই নূয় বৃত্তি দুইটি বিন্দুরে ছেদ করছে সে দুইটি বিন্দু হল কি মনে কর এটা এটা বি জন কহব যে এইটা গোটে বিদ করছে না এইটা কেবে নহে বৃত্ত কহিল এই ধার কেবল বুঝায় এই হেলা বৃত্ত ইয়ে হেলা বৃত্তর অন্তর্দেশ এইটা কেন্দ্রবিন্দু তাহলে এই বিন্দু দেখি গলে বি আমি কহবা যে মূল বৃত্তক মাত্র দুইটি ছেদ করেছি এই বিন্দুটি নু তাহলে দুইটি বিন্দু কি গোটে বি গোটে মু যদি পি এবং এ কু জড়ি দিয়ে পি এবং দিয়ে। যদি তাকে দেলি তাহলে সেই দুইটি হয়ে যশক তাহলে বর্তমান আমি দেখিবা তার যুক্তি কো প্রকৃত সে স্পর্শক হল আমি জাঁয়া কেমি স্পর্শক জন মু যোড়ি দৌড় বর্তমান এই জায়গায় লক্ষ্য করা নুয়া বৃত্তি হয়েছি

গ্যাশ দ্বারা দুইটি সর্বসম চাপরে বিভক্ত হর্থাৎ ও এপি চাপর দৈর্ঘ্য যাহা ও বিপি চাপর দৈর্ঘ্য সেই তাহলে ইয়ে যদি অর্ধবৃত হয়ে গলা আমি পড়িচে অর্ধবৃতর অন্তর্লিখিত কোণর পরিমাণ নবে ডিগ্রি তাহলে ইয়ে যেহেতু গোটে অর্ধবৃত হয়ে গলা ତାର ଅନ୍ତର୍ଲିଖିତ କୋଣ କହିଲେ ଓ ଏ ସି ଜଣେ କହିବ ଯେ ଏଇଟା ଯଦି ଅର୍ଦ୍ଧବୃତ ଖଣ୍ଡ ବୋଲି ଆମେ ଧରିବା ବୃତ ଖଣ୍ଡ କହିଲେ ଏ ସମୁଦାୟକୁ ବୁଝେଇବ ଏ ସମୁଦାୟକୁ ବୁଝେଇବ ତାହେଲେ ଅର୍ଦ୍ଧବୃତ ଖଣ୍ଡସ୍ତ କୋଣ ବି ନବେ ଡିଗ୍ରୀ ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କିନ୍ତୁ ଅର୍ଦ୍ଧବୃତ ଖଣ୍ଡସ୍ଥ କୋଣ ନବେ ଡିଗ୍ରୀ ତାହେଲେ ଏଇଟା ହେଲା କଣ ନୂଆ ଯେଉଁ ଆମେ ବୃତଟି କଲେ ତା ଦେହରୁ ଏଇଟା ପାଇଗଲେ ନବେ ଡିଗ୍ରୀ ବର୍ତ୍ତମାନ ମୂଳ ବୃତକୁ ପଳେଇ ଆସିବା ମୂଳ ବୃତ୍ତରେ ଓ ଏ ହେଲା ବ୍ୟାସାର୍ଦ୍ଧ ଯଦି ଓ ଏଟା ବ୍ୟାସାର୍ଦ୍ଧ ହେଇଗଲା ଏଇ ବ୍ୟାସାର୍ଦ୍ଧ ପ୍ରତି ବର୍ତ୍ତମାନ ଏ ବିନ୍ଦୁରେ ଇଏ ଯଦି ନବେ ଡିଗ୍ରୀ ହୁଏ ଆମେ ତା ପୂର୍ବରୁ ପଢିଛେ ସେ ବୃତ୍ତର ଏଇ ଯୋଉ ରହିଲା ଆମର କଣ ଏକ ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁକୁ ଆମେ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ যদি এটা নবে ডিগ্রি হয়েছি তাহলে এইটা গোটে স্পর্শক হয়ে গেল তাহলে এইটা হল তার কনসেপ্ট এই কনসেপ্ট কুইকি আমার হয়েছি অঙ্কন করার তাহলে যদি জন মু এইটা দেবি এইটা কু দেবি তাহলে ইয়ে সেয়া হল এপটুকু দেখলে ইয়ে হল অর্ধবৃতর অন্তলিখিত কন ডিগ্রি এবং মূল পাই এইটা হয়েগল বর্তমানে ব্যাসার্ধ এইটা তাপ্রতি নবে ডিগ্রি ଏଇଟା ହେଲା ସ୍ପର୍ଶକି ବିନ୍ଦୁରୁ ମୂଳ ବୃତ୍ତ ପ୍ରତି ଗୋଟାଏ ସ୍ପର୍ଶକ ଆମେ ଅଙ୍କନ କଲେ ଗୋଟେ ହେଲା ପି ଏ ଆଉ ଗୋଟେ ହେଲା ଏଇଟା ହେଲା ତାର କନସେପ୍ଟ ଏଇଆକୁ ନେଇ ବର୍ତ୍ତମାନ ତମେ ପଳେଇ ଆସ ତିନି ନମ୍ବର ପ୍ରଶ୍ନ ସେଇଆ ରହିଛି ତିନି ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କର হরণীয় এই বৃত্তর ব্যসার্ধ হয়ে গেল সেটিমিটর তিন সেটিমিটর আকু কন কল তিন সেটিমিটর গোটে বৃত অঙ্কন কল তাপরেছি পি বৃত্তর এক বহিষ্ট বিদু এবং তাহলে গোটে সর্তা যে ও পি রৈর্ঘ্য কে সাত সেটিমিটর তা মানে পি হচ্ছে এক বহিষ্ট বিন্দু কিন্তু তার দৈর্ঘ্য হচ্ছে সাত সেটিমিটর তুমি কে কল ଓ ବିନ୍ଦୁରୁ ଏମିତି ଗୋଟେ ରେଖା ବଢେଇଦେଲ ରେଖାଟାକୁ ବଢେଇ ଦେଲା ପରେ ତମର ହେଲା ଓ ପି କେତେ ସାତ ସେଣ୍ଟିମିଟର ଓ କୁ କେନ୍ଦ୍ର ନେଇକିରି ତମର ସ୍କେଲ ଦିଆରେ ସାତ ସେଣ୍ଟିମିଟର ମାପି ସାରିଲା ପରେ ଓ ବିନ୍ଦୁରୁ ଓ ପି କାଟି ଦେଇ ପାରିବ ସାତ ସେଣ୍ଟିମିଟର ବର୍ତ୍ତମାନ ସାତ ସେଣ୍ଟିମିଟର ହେଇଗଲା ତାପରେ କହିଛି ପି ବିନ୍ଦୁରୁ ବୃତପତି ସ୍ପର୍ଶ କର ଆମେ କରିସାରିଛେ ପି ବିନ୍ଦୁରୁ ବୃତ ପ୍ରତି ସ୍ପର୍ଶକ କେମିତି କରିବା ଓ ପି କୁ ସମି ଖଣ୍ଡ କରିଦବା ବିନ୍ଦୁ କହିବା ତାକୁ ବ୍ୟାସାର୍ଯ୍ୟ ରୂପେ ନେଇ ବୃତ ଅଙ୍କନ କଲେ ମୂଳ ବୃତକୁ ଦୁଇଟି ବିନ୍ଦୁରେ ସେ ଛେଦ କଲା ଏ ଗୋଟେ ବିନ୍ଦୁ ବି ଗୋଟେ ବିନ୍ଦୁ ତାପରେ ପି ଏ କୁ ଯୋଡ଼ିଦେଲେ ଯୋଡ଼ିଦେଲେ ମୁଁ ତମକୁ ବୁଝେଇବା ପାଇଁ ଗୋଟେ ଉପପାର୍ଯ୍ୟ ତମେ ପଢିଛର ଏକ ବହିଷ୍ଠ ବିନ୍ଦୁରୁ ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ ତାକୁ ମଧ୍ୟ ତମେ ପଢିଛ ଉପପାଦ୍ୟି ହବ ସେଇଆ ସେ ବର୍ତ୍ତମାନେ କହିଲା ତମେ ମାପିକିରି ତାକୁ ପରୀକ୍ଷା କର ମାପିରି ପରୀକ୍ଷା କରିବ ମାନେ କେମିତି ତମେ ମାପିବ ନା ଏଇଠି କମ୍ପାସର ମୁନ ରଖିଲ ପେନସିଲ ର ମୁନ ଏଇ ପର୍ଯ୍ୟନ୍ତ ଆଣିଲ ଦେଖିଲ ଯେ ଏଇଟା त्यतिकि एटा हौ स्केल त्यतिकै स्केल् पकेद केत सेन्टिमिटर ये त यतिकि सेन्टिमिटर इलाक सेन्टिमिटर अर्थात दुईटी जाक त म समान है गम्बरे जो प्रश्न पचारिला स्पर्शक दया मापी उभय सम्पर्क हिनाकर त स्पर्शक खण्डद्वयर दैर्घ्य समान ଏବଂ ତାକୁ ଲେଖିବ ପିଏ ସମାନ ପିଭି ତମର ଯେତିକି ସେଣ୍ଟିମିଟର ହେଲା ତାହେଲେ ଏଇଟା ବର୍ତ୍ତମାନ ତମେ କ୍ଲିୟର ହେଇଗଲ ଅଙ୍କନ ନିଜେ କରିଲ ପ୍ରମାଣ ସେଠି କରୁଥିଲ ଉପପାଦ୍ୟରେ ପ୍ରମାଣ କରିକିରି ଦେଖେଇ ଦେଉଥିଲ ଯେ ଏଇଟା ଯାହା ସେଇଟା ହେଉଛି ସେଇଆ ବର୍ତ୍ତମାନ ପ୍ରମାଣ ନ କରି ତୁମେ ଅଙ୍କନରେ ଦେଖାଇ ଦେଲ ଯେ ଦୁଇଟାଙ୍କ ସମାନ ଇଏ ହେଲା ତିନି ନମ୍ବର ପ୍ରଶ୍ନ ଚାରି ନମ୍ବର ପ୍ରଶ୍ନକୁ ଆମେ ଯିବା କେ ବି ଅଙ୍କନ କର କେ ବି ହେଲା ଚାରି ସେମିତି କେ ବି କୁ ବ୍ୟାସ ରୂପେ ନେଇ ମୃତ ଅଙ୍କନ କର ତାହେଲେ ବର୍ତ୍ତମାନ ଏଇଟା ପ୍ଲେନ୍ କଥା କହିଛି ପ୍ରଥମେ କହିଲା କେ ବି ଗୋଟେ ରେଖା ଖଣ୍ଡ ଆମେ ଅଙ୍କନ କରିବା କେ ବି ରେଖା ଖଣ୍ଡ ଯେଉଁ ରେଖା ଖଣ୍ଡର ଦୈର୍ଘ୍ୟ ହଉଛି ଚାରି ସେଣ୍ଟିମିଟର ତାହେଲେ ବର୍ତ୍ତମାନ ଗୋଟେ ରେଖା ଖଣ୍ଡ ନେଲି ଏଇ ଜାଗାରେ ଏ ଏକ ବିନ୍ଦୁ ନେଲି ବିନ୍ଦୁରୁ ସେ କହୁଛି ଏ ବି ହଉଛି କେତେ ନା ଚାରି ତାପରେ କହିଛି ବୃତ ଅଙ୍କେ ନେଇକିରି ବୃତ ଅଙ୍କନ କରିବା କଥା କହିଲେ ତମେ ଏ ବି କୁ ପ୍ରଥମେ ସମଧିଖଣ୍ଡ କରିବ କାହିଁକିନା ବ୍ୟାସ ହିସାବରେ ଯେତେବେଳେ ରହିଲା ଏ ବି ନିଶ୍ଚିତ ଭାବରେ ତାର ମଧ୍ୟ ବିନ୍ଦୁଟି ହଉଛି ବୃତର କେନ୍ଦ୍ର ତା ନହେଲେ ବୃତ୍ତ ତମେ ଅଙ୍କନ କରିପାରିବନି ତାହେଲେ କଣ କଲ ଏ ବି କୁ ସମଧି ଖଣ୍ଡ କରିଦେଲ ଓ ବିନ୍ଦୁ ପାଇଗଲ ତାପରେ ଓ ଏ ଯାହା ଓ ବି ସେୟା ତାକୁ ନେଇକିରି କଣ କଲେ ନା ବୃତ୍ତଟି ଅଙ୍କନ କରିଦେଲେ ବୃତ୍ତଟି ଅଙ୍କନ କରି ସାରିବା ପରେ ବିନ୍ଦୁ ବୃତ ପ୍ରତି ସ୍ପର୍ଶକ ଅଙ୍କନ କର ତାହେଲେ ଏ ବିନ୍ଦୁରେ ବୃତ୍ତର ସ୍ପର୍ଶକ ପାଇଁ ତମେ ଜାଣିଛ ଯେ ଏଇଟା ଯେତେବେଳେ ଓ ଏ ହେଲା ବ୍ୟାସାର୍ଦ୍ଧ ଏ ବିନ୍ଦୁରେ ଆମେ ଯଦି ନବେ ଡିଗ୍ରୀ ଉଠେଇଦବା ତାହେଲେ ଇଏ ଗୋଟେ ସ୍ପର୍ଶ ହେଇଯିବ ଇଟା ଗୋଟେ ସ୍ପର୍ଶକ ହେଇଗଲା ଆମର ବି ବିନ୍ଦୁରେ ଯଦି ଆମେ ନବେ ଡିଗ୍ରୀ ଉଠେଇଦବା ତାହେଲେ ବି ବିନ୍ଦୁରେ ଏକ ସ୍ପର୍ଶକ ହେଇଗଲା ସେ କହିଛି ବି ବିନ୍ଦୁରେ ଗୋଟେ ସ୍ପର୍ଶକ ଟାଣିବା ଆଉ ଏ ବିନ୍ଦୁରେ ଗୋଟେ ସ୍ପର୍ଶକ ଟାଣିବା ଏଟାଙ୍କ ସ୍ପର୍ଶକ କରିସାରିଲା ପରେ ତାପରେ ପଚାରିଛି ସ୍ପର୍ଶକ ଦ୍ୱୟ କିପରି ସମ୍ପର୍କିତ ନିର୍ଣ୍ଣୟ ତାହେଲେ କିପରି ସମ୍ପର୍କିତ ଏ ଦୁଇଟି ପରସ୍ପର ସହିତ ସମାନ୍ତର କାହିଁକି ନା ଏପଟରେ ରହିଲା ଏ ବିନ୍ଦୁ ଏଠି ରହିଲା ବି ବିନ୍ଦୁ ଏ ବି ହେଲା ଗୋଟିଏ ରେଖା ଖଣ୍ଡ ତେଣୁ ଗୋଟିଏ ଆମେ କହିଛେ ଯେ ଦୁଇଟି ସରଳ ରେଖାକୁ ଛେଦ କରୁଥିବା ଏକ ଛେଦକର ଯଦି ଏକପାର୍ଶ୍ଵସ୍ତ अंतस्थ कोण द्वार समष्टि शहे अशी डिग्री हुए ताले से दुईटी परस्पर सहित समांतर ताले आमे कोन लेखिबा ना ए पी समांतर हे गला का सहित ना बी क्यू ताले एई बोली भाव रे आमे वर्तमाने पाइले ये गोटे स्पर्शक ये गोटे स्पर्शक जा फल रे समानक भितरे संपर्क रहिला समांतर ଆମେ ତାକୁ ଲେଖିଦେଇପାରିବା ଯେହେତୁ ଏ ବିନ୍ଦୁ କହିଛି ଇଆଡ଼କୁ ନ ବଢେଇକି ମଧ୍ୟ ଆମେ ତାକୁ ଲେଖିଦେଇପାରିବା ଏ ପି ରଶ୍ମି ମାନେ ସ୍ପର୍ଶକ ଏବଂ ତାହେଲେ ଚାରି ନମ୍ବର ପ୍ରଶ୍ନର ଆମେ ସେ ଅଙ୍କନଟି କରିଦେଲେ ଯାହା ପ୍ରଶ୍ନ ପଚାରିଥିଲା ତାର ମଧ୍ୟ ଉତ୍ତର ଦେଇଦେଲେ ପାଞ୍ଚ ନମ୍ବରକୁ ଯିବା ପାଞ୍ଚ ନମ୍ବରରେ ସେ କହିଲା চার সেটিমিটর ব্যাসবিশিষ্ট বৃত্তর কেন্দ্র হল ও আমি তো এটা চারি সেটিমিটর বর্তমানে এই জায়গায় আমি কন করা যা নেই আমি সেই জিনিসটি সে পচারি তা পর প্রশ্নরে সে চারি সেটিমিটর ব্যাসার্ধ বিশিষ্ট ব্যাপবিশিষ্ট চারি সেটিমিটর ব্যাসবিশিষ্ট বৃত্তর কেন্দ্র হল ও তাহলে আমি কন কলে আগে ব্যাসটা কুলে তাদীখণ্ড দেলে এইটা ও বিন্দু পাই পাইগলে বর্তমানে কেন্দ্র পাই পাইছে কে ও বি দুইটি ব্যাসার্ধ অঙ্কন কর যা মধ্যে কোণর পরিমাণ হোক নবে ডিগ্রি অর্থাৎ এ ও বি হলাম নবে ডিগ্রি আমি বি নেই বিপার না আমি প্রথমে নবা এ পি যেতবে নাম এ আও পি এ পি নাই গলে গোটেই বাস যোন আমাৰ প্ৰথমে কৈছিল চাৰি চেণ্টিমিটৰ আমি এ পি বাসগলে কেতিয়া চাৰি চেণ্টিমিটৰ তাক আমি সমাধি খণ্ড কৰি দিলে সমাধি খণ্ড কলা বৃত্তৰ কেন্দ্ৰ পাই গলে কওঁ এ পৰিমাণ হ'ল নব্বৈ ডিগ্ৰী এইখ তুমাক আছে অধিক কৰিবক পাৰিব নাই তুমি এপিটা কু সমীক্ষণ করল এটি সমদ্বীখ কালে সিআ আসিক মৃত গোটা বিদুদ করথ না সেই বিন্দুটা কু তুমি যাও বি কে হয়ে গেল না মেজর আঙ্গেল এ ও বিটি ডিগ্রি কিনা আমি কন করছে না এপি ব্যাসটা কু যেত সমদ্বিখণ্ড লম্বঙ্কন করেছে তাহলে এটা নব ডিগ্রি হয়েছে তাহলে এ বিন্দু পাই পাইগলে বি বিন্দু গলে। ଏବଂ ଏ ଓ ବି କୋଣର ପରିମାଣ ନବେ ଡିଗ୍ରୀ ଯେଉଁଟା କହିଥିଲା ତାକୁ ହିଁ ପାଇଗଲେ ବର୍ତ୍ତମାନ ସେ କହିଛି ଏ ଏକ୍ସ ଟି ୱାଇ ପରସ୍ପରକୁ ଏମ୍ ବିନ୍ଦୁରେ ଛେଦ କରୁଥିବା ଦୁଇଟି ସ୍ପର୍ଶକ ଅଙ୍କନ କରେ ତାମାନେ ଆମେ ଏ ବିନ୍ଦୁରେ ଗୋଟେ ସ୍ପର୍ଶକ ଟାଣିବା ବି ବିନ୍ଦୁରେ ଗୋଟେ ସ୍ପର୍ଶକ ଟାଣିବା ଏବଂ ସେମାନଙ୍କର ଛେଦ ବିନ୍ଦୁ ଏମ୍ ହେବ ତାହେଲେ ଏ ବିନ୍ଦୁରେ ସ୍ପର୍ଶକ ତମେ ଜାଣିଛ ଏଇଟାକୁ ନବେ ଡିଗ୍ରୀ ଆମେ କରିଦେଲେ ଏଠି ଗୋଟେ ସ୍ପର୍ଶକ ଅଙ୍କନ ହେଇଗଲା ବି ବିନ୍ଦୁରେ ତମେ ଯଦି ନବେ ଡିଗ୍ରୀ ଅଙ୍କନ କରିବ ତାହେଲେ ମଧ୍ୟ ଏଠି ଗୋଟେ ସ୍ପର୍ଶକ ହେଇଗଲା ସେ କହୁଛି ଯେ ଏକ୍ସ କହିଛି ଏକ୍ସ ତାହେଲେ ଆମେ କ'ଣ କରିବା ଏଇଟାକୁ ଯେହେତୁ ଏ କରିଛେ ଏଇଟାକୁ ଏକ୍ସ ନିଅ ଏକ୍ସ ଏଇଟାକୁ ଆମେ କ'ଣ କରିବା ନା ୱାଇ ନେଇଯିବା କିନ୍ତୁ ସେମାନଙ୍କର ଛେଦ ବିନ୍ଦୁ ହଉଛି ଏମ୍ ଏ ବିନ୍ଦୁରେ ଅଙ୍କନ କଲେ ବି ବିନ୍ଦୁରେ ଅଙ୍କନ କଲେ ବର୍ତ୍ତମାନ ଆମର ହେଇଗଲା ଯାହା କହିଥିଲା ସିଏ ଏମ୍ ବିନ୍ଦୁରେ ଛେଦ କରନ୍ତି ଏମ୍ ବିନ୍ଦୁରେ ଛେଦ କଲା ପ୍ରଶ୍ନ ଆସିଲା ଓ ଏମ୍ ବି କି ପ୍ରକାର ଚତୁର୍ଭୁଜ ଓ ଏମ୍ ବି କି ପ୍ରକାର ଚତୁର୍ଭୁଜ ସମସ୍ତେ ଲକ୍ଷ୍ୟ କର ଯେତେବେଳେ ଏଇଟା ଥିଲା ନବେ ଡିଗ୍ରୀ ତମେ ଏ ଜାଗାରେ କଲ ତାକୁ ନବେ ଡିଗ୍ରୀ ବର୍ଷକ ପାଇଁ ଏଇ ଜାଗାରେ କଲ ନବେ ଡିଗ୍ରୀ ତାହେଲେ ଚାରିଟା ଯାକ କୋଣର ପରିମାଣ ସମଷ୍ଟି ହେଲା ତିନିଶହ ଷାଠିଏ ଡିଗ୍ରୀ ତାହେଲେ ଏଇଟା ମଧ୍ୟ ହେଇଗଲା କେତେ ନାଇଣ୍ଟି ଡିଗ୍ରୀ ତାହେଲେ ଯଦି ପ୍ରତ୍ୟେକ କୋଣର ପରିମାଣ ହେଇଗଲା ନବେ ଡିଗ୍ରୀ ଏବଂ ଦୁଇଟି ସଂଲଗ୍ନ କୋଣ ସଂଲଗ୍ନ ବାହୁ ର ଦୈର୍ଘ୍ୟ ସମାନ ହେଇଗଲା ଅର୍ଥାତ୍ ଓ ଏ ଯାହା ଓ ବିଷୟ ହେଲା ଏକ ବୃତର ତାହେଲେ ଇଏ ବର୍ତ୍ତମାନ ସମସ୍ତ କୋଣର ପରିମାଣ ନବେ ଡିଗ୍ରୀ ଯା ସାଙ୍ଗରେ ଇଏ ସମାନ ତେଣୁ ଆ ସାଙ୍ଗରେ ଏଇଟା ବିପରୀତ ସମାନ ଆ ସାଙ୍ଗରେ ଏଇଟା ସମାନ ତାହେଲେ ଏଇଟା ହେଇଗଲା କଣ ଏକ ବର୍ଗ ଚିତ୍ର ତାହେଲେ ତମର ପ୍ରଶ୍ନ ଆସିବ ଅଙ୍କନକୁ ନେଇକିରି ମଧ୍ୟ ଅବଜେକ୍ଟିଭ କୋଶ୍ଚିନ୍ ଗୋଟେ ସେ ପଚାରିଦବ ସେ କହିବ ଗୋଟେ ବୃତ ଅଙ୍କନ ହେଇଛି ତାର ବ୍ୟାସ ହେଲା କେପି ତାପରେ କହିଲା ଯେ କେନ୍ଦ୍ର ହେଲା ଓ ଏ ବିନ୍ଦୁରେ ବି ବିନ୍ଦୁରେ ସ୍ପର୍ଶକ ଦ୍ୱୟ ଅଙ୍କନ କଲେ ତା ଦ୍ଵାରା ଉତ୍ପନ୍ନ ହେଉଥିବା ଚତୁର୍ଭୁଜ ଟି କି ଚତୁର୍ଭୁଜ ଅପସନ୍ ତା ଦେହରେ ଥିବ ବର୍ଗଚିତ୍ର ଆୟତ ଚିତ୍ର ରମ୍ବସ ସାମାନ୍ତରିକ ଚିତ୍ର ତାହେଲେ ଆମେ ସେଠି ଉତ୍ତର ଦବା କଣ ବର୍ଗଚିତ୍ର ତାହେଲେ ଏଇଭଳି ଭାବରେ ସବୁ ପ୍ରଶ୍ନର ସମାଧାନ ଆମେ କରିପାରିବା ସବୁ ଅଙ୍କନ କରିପାରିବା କିନ୍ତୁ ତା ପୂର୍ବରୁ ଆମକୁ ଅନେକ ଗୁଡ଼ିଏ ଉପପାଦ୍ୟ ଯାହାର ପ୍ରୟୋଗ ହେଇଛି ତା ସମ୍ପର୍କରେ ଧାରଣା ଆଣିବାକୁ ପଡ଼ିବ ତମେ ଏଇସବୁ କଥାକୁ ଗୁରୁତ୍ୱ ଦେଲେ ନିଶ୍ଚିତ ଭାବରେ ପରୀକ୍ଷାରେ ଭଲ କରିବ ଏବଂ ତମର ଅଭ୍ୟାସଟାକୁ ଜାରି ରଖ ଠିକ ଭାବରେ ଏବଂ କିଭଳି ଭାବରେ ଅବଜେକ୍ଟିଭ କୋଶ୍ଚିନ୍ ଗୁଡ଼ା ଆସୁଛି ବିଶେଷ ଧ୍ୟାନ ଦିଅ